ବିଜେଡି ଗଡ଼ରେ ତିଷ୍ଠି ପାରିବେନି ବାଇଧର, ଯୋଡ଼ି ଶଙ୍ଖ ଆଗରେ ମୌଳି ଯିବ କି ବାଇଧରଙ୍କ ପଦ୍ମ। ବିଜେଡିର ଗଡ଼ କାକଟପୁର ନିର୍ବାଚନ ମଣ୍ଡଳୀ ବର୍ଷିଆ ନେତା ସୁରେନ୍ଦ୍ରନାଥ ନାୟକଙ୍କ ତତ୍ତ୍ୱାବଧାନରେ ବିଜେଡିର ଏକ ବିରାଟ ସଂଗଠନକୁ ନେଇ ଏଠି ଚାଲି ଆସୁଛି ସାଂଗଠନିକ ପରମ୍ପରା। ପୂର୍ବତନ ବିଧାୟକ ରବୀନ୍ଦ୍ର ମଲ୍ଲିକ, ସୁରେନ୍ଦ୍ର ସେଠୀ ଓ ତାପରେ ୟୁଥ ଆଇକନ ତୁଷାରକାନ୍ତି ବେହେରା, ନବୀନ ବାବୁଙ୍କ ସ୍ୱଚ୍ଛ ନିର୍ମଳ ଶାସନକୁ, ତୁଷାରଙ୍କ କାର୍ଯ୍ୟ ଦକ୍ଷତା ପାଇଁ କାକଟପୁରରେ ବିଜେଡି ସଂଗଠନ ମଜବୁତ ହେବାରେ ଲାଗିଛି। ଗତ ସାଧାରଣ ନିର୍ବାଚନରେ ସର୍ବାଧିକ 90,000ରୁ ଉର୍ଦ୍ଧ୍ୱ ଭୋଟ ହାତେଇ ପାଖାପାଖି 50,000 ଭୋଟ ବ୍ୟବଧାନରେ ଜୟଯୁକ୍ତ ହୋଇ ବିଜେଡି ସୁପ୍ରିମୋଙ୍କ ମନ ଖୋଲିଥିଲେ। ତେବେ ଚଳିତ ସାଧାରଣ ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ଘୋଷଣା ଏଯାବତ୍ ହୋଇନାହିଁ। କାକଟପୁରରେ ବିଜେପିର ଭୋଟ ବ୍ୟାଙ୍କ ବୃଦ୍ଧି ପାଇଥିବା ବେଳେ ଆଞ୍ଚଳିକ ପ୍ରାର୍ଥୀ ଘୋଷଣା ନ ହେବାରୁ ବିଜେପି ଭିତରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଛି। ବିଜେପି ପୂର୍ବରୁ ଗୋଟିଏ ହାଣ୍ଡିରେ ଖାଇବା ଦୃଶ୍ୟ ସଂଗଠନକୁ ମଜବୁତ କରିଥିବା ବେଳେ ନିମାପଡ଼ାର ପୂର୍ବତନ ବିଧାୟକ ବାଇଧର ମଲ୍ଲିକଙ୍କ କାକଟପୁର ପ୍ରାର୍ଥୀ ଘୋଷଣା ପରେ ବିଜେପି କର୍ମୀ ମହଲରେ ଏକ ପ୍ରକାର ମନସ୍ତାପର ଦୃଶ୍ୟ ଦୃଷ୍ଟିଗୋଚର ହୋଇଛି। ମୋଟାମୋଟି ଭାବେ କହିବାକୁ ଗଲେ ତୁଷାରଙ୍କ ବିରୁଦ୍ଧରେ ବିଜେପିର ଆଞ୍ଚଳିକ ସାଂଗଠନିକ ନେତାଙ୍କୁ କାକଟପୁର ବିଜେପି ଦେଖିବାକୁ ଚାହୁଁଛି। କିନ୍ତୁ ରାଜ୍ୟ ବିଜେପିର ଏଭଳି ଟିକେଟ୍ ତୁଷାରଙ୍କ ଶକ୍ତି ପ୍ରଦର୍ଶନ ଆଗରେ ନିଶ୍ଚିତ ଫିକା ପଡ଼ିବ, ଯାହା ରାଜନୈତିକ ବିଶେଷଜ୍ଞ ମତାମତ ରଖିଛନ୍ତି। ଯେ ଆମର ବିଜେଡ଼ିର ଗୋଟେ ଦୁର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ସୁରେନ୍ଦ୍ରନାଥ ନାୟକ ପାଞ୍ଚ ଥର ମନ୍ତ୍ରୀ ବିଧାୟକ ହେବା ପରଠାରୁ ଏବଂ ସ୍ପେସିଆଲି ଭାବେ ଆମର ଏଠି ଯେତେବେଳେ ସଂରକ୍ଷିତ ହୋଇଗଲା କାକଟପୁର ଆସନ, ସେଠାରୁ ମଧ୍ୟ ଆମର ଯେଉଁ 3 ଜଣ ବିଧାୟକ ହୋଇଛନ୍ତି, ରବି ମଲ୍ଲିକ ହୁଅନ୍ତୁ, ସୁରେନ୍ଦ୍ର ସେଠୀ ହୁଅନ୍ତୁ, କି ଏବେ ଯେଉଁ ତୁଷାରକାନ୍ତି ବେହେରା, ଏଠି ବିଧାୟକ ହେଲା ପରେ ଏଠି ବିଜେଡ଼ିର କ୍ରମଶଃ ଆମର ଭୋଟ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଯଦିଓ ରବି ମଲ୍ଲିକ ମାତ୍ର 15,000 ଭୋଟ୍ରେ ଏଠି ବ୍ୟବଧାନରେ ବିଜୟୀ ହୋଇଥିଲେ, ତାପରେ ସୁରେନ୍ଦ୍ର ସେଠୀ 41,000 ଭୋଟ୍ରେ ବ୍ୟବଧାନରେ ବିଜୟୀ ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସବୁଠାରୁ ଅଧିକ ଭୋଟ୍ ବ୍ୟବଧାନରେ ବିଜୟୀ ହେଲେ 45,000 ଭୋଟ୍ ବ୍ୟବଧାନରେ ବିଜୟୀ ହେଲେ ତୁଷାରକାନ୍ତି ବେହେରା। ତେଣୁକରି ଏଠାରେ କ୍ରମାନ୍ୱୟରେ ବିଜେପିର ଭୋଟ୍ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିଲା ବେଳେ ଆଉ ତାଙ୍କ ପାଖରେ ଏବେ ଯିଏ ଦେଉଛନ୍ତି ଏବେ ତୁଷାରକାନ୍ତି ବେହେରା, ଏବେଠୁ ତାଙ୍କୁ ଦ୍ୱିତୀୟବାର ପାଇଁ ବିଜେଡ଼ି ଠାରୁ ତାଙ୍କ ଉପରେ ଭରସା ରଖିଲା ଏବଂ ପ୍ରାର୍ଥୀ ଘୋଷଣା କରିଛି। ତେଣୁ ଏଠାରେ ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଏଠାରେ ଆମେ ବର୍ତ୍ତମାନ ସମଗ୍ର ରାଜ୍ୟରେ ହେଉ ଦେଶରେ ହେଉ ବିଜେପି ବର୍ତ୍ତମାନ ବିଜେଡ଼ିର ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହୋଇଛି। ସେହିପରି କାକଟପୁର ଦେଖିଲେ ଯେଉଁ ବିଜେପି ବର୍ତ୍ତମାନ ପ୍ରାର୍ଥୀ କରିଛି ଆମର ବାଇଧର ମଲ୍ଲିକଙ୍କୁ, ବାଇଧର ମଲ୍ଲିକ ଏକରେ ହେଉଛନ୍ତି ନିମାପଡ଼ାର ପୂର୍ବତନ ବିଧାୟକ, ସେ କାକଟପୁରର ବାସିନ୍ଦା ନୁହନ୍ତି। କାକଟପୁର ଜନସାଧାରଣ ତାଙ୍କୁ ସହଜରେ ଗ୍ରହଣ କରିବା ପରିସ୍ଥିତିରେ ନାହାନ୍ତି। ତା ଉପରପକ୍ଷରେ ଦେଖିଲେ ବିଜେପି ମଧ୍ୟ ତାଙ୍କୁ ଗୋଟେ ଗୋଷ୍ଠୀ ତାଙ୍କର ବାଇଧର ମଲ୍ଲିକଙ୍କୁ ବିରୋଧ କରୁଥିବା ଆମେ ଦେଖିବାକୁ ପାଉଛୁ। ତେଣୁକରି ଯେ ଯଦି ବାଇଧର ମଲ୍ଲିକ ହେଉଛି ଆମର ତୁଷାରକାନ୍ତି ବେହେରାଙ୍କ ସାଥିରେ କଣ୍ଟେଷ୍ଟ କରିବା ସହଜ କଥା ନୁହେଁ ବୋଲି ଆମେ ଅନୁମାନ କରୁଛୁ ଏବଂ ଯାହା ସବୁ ଆମେ ଦେଖୁଛୁ ଭୋଟରମାନଙ୍କୁ ଯେଉଁ ଅନୁଧ୍ୟାନ କରୁଛୁ, ଏଠାରେ ସହଜରେ ଗୋଟେ କଣ୍ଟେଷ୍ଟାଣ୍ଟ ଆଡ଼କୁ ଯାଉନାହିଁ ବାଇଧର ମଲ୍ଲିକ ଏବଂ ତୁଷାରକାନ୍ତି ବେହେରା। ବାଇଧର ମଲ୍ଲିକ ଟିକେଟ୍ ପାଇବା ପରେ ବିଜେପିର ବିରୋଧ ଆଉ ସମର୍ଥକଙ୍କ ଅଙ୍କ ତୁଷାରଙ୍କ ବିଶାଳ ଶକ୍ତି ପ୍ରଦର୍ଶନ ଆଗରେ ଫିକା ପଡ଼ିଛି, ଯାହା ଅନୁମାନ କରାଯାଉଛି ଯଦି ତୁଷାରଙ୍କ ବିରୋଧରେ ବିଜେପି ବାଇଧର ମଲ୍ଲିକଙ୍କୁ ପ୍ରାର୍ଥୀ କରେ ତାହେଲେ ବର୍ଦ୍ଧିତ ବିଜେପି ଭୋଟ୍ ଏଠି ବାଟମାରଣା ହୋଇପାରେ। କାକଟପୁରରେ ଦଳଗତ ଅପେକ୍ଷା ଲୋକ ସମ୍ପର୍କକୁ ଆଗ ପ୍ରାଧାନ୍ୟ ଦିଆଯାଏ, ଯାହା ତୁଷାର ଓ ବାଇଧରଙ୍କ ଭବିଷ୍ୟତ ଟକ୍କରର ଫଳାଫଳକୁ ଆକଳନ କରିଛି। ବିଜୁ ଜନତା ଦଳ ଯୋଉ ବିକାଶ ଧାରା 24 ବର୍ଷ ସରକାର ଯୋଉ ବିକାଶର ଧାରା ସେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ କରିବା ପାଇଁ, ଦ୍ୱିତୀୟ ଥର ତୁଷାର ବାବୁଙ୍କୁ ବିଧାୟକ ଭାବେ ନିର୍ବାଚିତ କରିବା ପାଇଁ, ଯାହା ଉଣେଇଶ ମସିହାରେ 46,000 ବ୍ୟବଧାନ 46,000 ବ୍ୟବଧାନ ଥିଲା, ତାକୁ କିଭଳି ଭାବେ 56,000 କରାଯିବ, 92,000 ଭୋଟ ଥିଲା, କିଭଳି 1,02,000 ଭୋଟ କରାଯିବ ତା ପାଇଁ ବୁଥ କମିଟି ୱାର୍ଡ କମିଟି ସମସ୍ତ କ୍ଷେତ୍ର ପ୍ରସ୍ତୁତ ହେଇକି ଅଛି। ଆପଣମାନେ ଜୁନ୍ 4 ତାରିଖରେ ଆପଣମାନେ ତା ଦେଖିବେ 170ରୁ ଅଧିକ ବିଧାନସଭା କ୍ଷେତ୍ର ଆମେ ଜିତିବୁ, 14ରୁ ଅଧିକ ସଂସଦୀୟ କ୍ଷେତ୍ର ମଧ୍ୟ ଜିତିବାକୁ ଯାଉଛୁ। କାହିଁକି ନାପସନ୍ଦ କରୁଛୁ ନା ସେ ନିମାପଡ଼ାର ଆମ କାକଟପୁର କ'ଣ କେହି ନାହାନ୍ତି ପଢ଼ୁଆ ଆଉ ଲଢ଼ୁଆ ନେତା ଦିଆଯିବ? ଆମ ବିଦେଶୀ ଶାସନ ଯେମିତି ଚାଲିଥିଲା ସେମିତି ଚାଲିବାକୁ ଚାହୁଁଛି, ତେଣୁକରି ବାଇଧର ମଲ୍ଲିକ ହଟାଅ
କାକଟପୁରରୁ ବଞ୍ଚାଅ। ଭଲ ହବ, ଆମେ ତ ବହୁତ ଆଶାୟୀ ପ୍ରାର୍ଥୀ ଅଛନ୍ତି, ତାଙ୍କ ଭିତରୁ ବାଛି ଯାଏ ଭଲ ହବ। ବାଇ ଦରକୁ ହଟାନ୍ତୁ, ଆଉ ଦଳକୁ ଦଳ ଯାହାକୁ ନିଷ୍ପତ୍ତି ଦିଆଯିବ ଆମେ ସେଥିରେ ସମ୍ମତ। ବିଜେପିର ଗୋଷ୍ଠୀ କନ୍ଦଳ ପାଇଁ କ'ଣ ରାଜ୍ୟ ବିଜେପି ବାଇଧରଙ୍କୁ ସମ୍ପ୍ରସାରିତ କରିବ କି, ନା ବାଇଧରଙ୍କ ନାମାଙ୍କନ ପରେ ତୁଷାରଙ୍କ ବିଶାଳ ବ୍ୟବଧାନ ଭୋଟରେ ବିଜେକୁ ଶ୍ରେୟ ଦେବ, ତାହା ଦେଖିବାକୁ ବାକି ରହିଲା। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।